ଶୀତ ଦିନ ଆସିଗଲାଣି, ନୂଆ ନୂଆ ପାଳଙ୍ଗ ଶାଗ ମଧ୍ୟ ମାର୍କେଟକୁ ଆସିଗଲାଣି। ଆଉ ତା ସହ ଘରେ ଯଦି ଅଛି ପନିର, ତ କେମିତି ନ ହେବ ପାଲକ ପନିର। ଆଜି ମୋ କିଚେନର ସ୍ପେଶାଲ ଅଛି ପାଲକ ପନିର। ସେଥିପାଇଁ ପାଳଙ୍ଗକୁ ଟିକେ ଉଷୁମ ପାଣିରେ ସିଝେଇ ତା ପାଣିଟାକୁ ପ୍ରଥମେ ବାହାର କରିଦେବା। ଆଉ ପନିରକୁ ସୁନ୍ଦର ଭାବରେ ସ୍କୋୟାର ସେପ୍ରେ କାଟି ତାକୁ ଟିକେ ଉଷୁମ ପାଣିରେ ପକାଇଦେବା। ସେମିତି କଲେ ପନିରଟା ବହୁତ ସଫ୍ଟ ଲାଗିଥାଏ ପାଟିକୁ। ତାପରେ ପିଆଜକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଯିବା। ଟମାଟୋ ଗୋଟେ କାଟିକି ତାକୁ ପେଷ୍ଟ କରିଦେବା। ତା ସହ ନେଇଯିବା ଟିକେ ଅଦା ରସୁଣର ଛେଚା। ପ୍ୟାନରେ ତେଲ ଗରମ କରି ପନିରକୁ ହାଲକା ଫ୍ରାଏ କରିଦେବା। ସିଝା ପାଳଙ୍ଗ ପତ୍ରକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବା। ପ୍ୟାନରେ ତେଲ ଗରମ କରି ଜିରା ଟିକେ ଫୁଟେଇଦେବା। ସେଥିରେ ପକେଇଦେବା କଟା ହେଇଥିବା ପିଆଜ ସହ ଅଦା ରସୁଣର ଛେଚା। ଟମାଟୋ ପେଷ୍ଟକୁ ଆଡ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ପକେଇ ବଢ଼ିଆ ସେ କଷିଦେବା। ମସଲାରୁ ଟିକେ ତେଲ ବାହାରିଗଲା ପରେ ପକେଇଦେବା ସେଥିରେ ଜିରା ଆଉ ଧନିଆର ଗୁଣ୍ଡ। ମସଲା ଭଲସେ ହେଇଗଲା ପରେ ପାଳଙ୍ଗକୁ ପକେଇକି ଭଲସେ କଷିଦେବା। 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ପାଳଙ୍ଗ କଷା ପୁରା ରେଡି ହେଇଗଲା ପରେ ପକେଇଦେବା ଫ୍ରାଏ ହେଇଥିବା ପନିର ପାଳଙ୍ଗ ସହ ଭଲସେ ମିକ୍ସ ହେଇଗଲା ପରେ ପକେଇଦେବା ଆମେ ଉଷୁମ ପାଣି। ଶେଷରେ ପକେଇଦେବା ଧନିଆ ପତ୍ର ସହ ଗରମ ମସଲା ଗୁଣ୍ଡ ଟିକେ। ସିଜନ ଅନୁସାରେ ଖାଇବା ସବୁ ଶାଗ ପରିବା। ନ୍ୟୁ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବା। ଜୟ ଜଗନ୍ନାଥ।